ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 5/7/2026 ରବିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ଆସନ୍ତୁ ଜାଣିବା। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଏକାଦଶ ଚନ୍ଦ୍ର ହେତୁ ସର୍ବ ସୁଖ ଖୁସିବାସିରେ ଦିନଟି ଅତିବାହିତ ହେବ। ବଢ଼ିଆ ରହିବ ଦିନଟି, ଅତ୍ୟନ୍ତ ଆନନ୍ଦମୟ। ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଦଶମ ବହୁତ ଖୁସିବାସିରେ ଅତିବାହିତ ହେବ। ଶୁଭମୟ ଦିନଟି ଅବଶ୍ୟ ବହୁତ ବଢ଼ିଆ ଦିନ ରହିବ। ଆପଣମାନେ ଆସନ୍ତାକାଲି ମଧ୍ୟ ଲାଲ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ନବମ ଚନ୍ଦ୍ର ଚାଲିଛି। ମନ କଷ୍ଟ, ବିଭିନ୍ନ ପ୍ରକାର ଦୁଃଖ ଆସିପାରେ। ପ୍ରତିକାର ସ୍ୱରୂପ ଆପଣ ଧନିଆ, ଗୋଟା ଧନିଆ ଟିକେ ଖାଆନ୍ତୁ। ଏହାପରେ ଯିବା, ହଁ, ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନେ ମଧ୍ୟ ଲାଲ କଲର୍ ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ଚାଲିଛି। ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ଦିଗରୁ ଆପଣଙ୍କ ମନ କଷ୍ଟ ରହିବ। ଆପଣମାନେ ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣମାନେ ଟିକେ ପାନ ମଧୁରି ଟିକେ ଖାଆନ୍ତୁ। ଏହା ଥିଲା କର୍କଟର। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦାମ୍ପତ୍ୟ ସୁଖ ଖୁସିବାସିରେ ଦିନଟି ଅତିବାହିତ ହେବ। ବନ୍ଧୁ ଦର୍ଶନ, ଖୁସି ଇତ୍ୟାଦି ଇତ୍ୟାଦି, ବଢ଼ିଆ ଦିନଟି। ଏହାପରେ ଯିବା, ଆପଣମାନେ ଲାଲ କଲର୍ ପିନ୍ଧନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଅତ୍ୟନ୍ତ ବଢ଼ିଆ ଦିନଟିଏ। ଆପଣମାନଙ୍କ ଦୁଃଖରୁ ବାହାରି ଆସିବେ, ଖୁସିର ଦିନଟି ଅତିବାହିତ ହେବ, ବିଜୟ ଲାଭ କରିବେ। ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ରବିବାର ଯୋଗୁଁ ତୁଳା ରାଶି ବ୍ୟକ୍ତିମାନେ, ଆପଣମାନେ ଆପଣଙ୍କର ଆସନ୍ତାକାଲି ଧନହାନି ଯୋଗ ଦେଖାଯାଉଛି। ଶରୀର କଷ୍ଟ ମଧ୍ୟ ଦେଖାଯାଉଛି। ବିଭିନ୍ନ ପ୍ରକାର ଅଶାନ୍ତି ଜଣାଯାଏ। ତେବେ ଆପଣମାନେ ପ୍ରତିକାର ସ୍ୱରୂପ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। ଓମ୍ ଚକ୍ରଧରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆପଣମାନେ ସଂଯମ ରକ୍ଷା କରନ୍ତୁ। ଦିନେ ଦିନଟି ପରେ ଆପଣଙ୍କର ପୁଣି ଭଲ ପଳେଇ ଆସିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ ରହିଛି। ଶ୍ୟାମନ କେଟକାଟ ଥିଲେ ମଧ୍ୟ ଆପଣମାନଙ୍କ ଜିତାପଟ, ଖୁସିବାସିର ଦିନଟି ଅତିବାହିତ ବାକି ଟିକେ ହେବ। ବଢ଼ିଆ ଦିନ। ଆପଣମାନେ କାଲି ଲାଲ କଲର୍ ପିନ୍ଧନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ବଢ଼ିଆ ଅଛି। ଉତ୍ସାହପୂର୍ଣ୍ଣ, ମନ ଉଚ୍ଚବଳ ରହିବ, ଉଚ୍ଚ ମନା ହେବି, କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ବଢ଼ିଆ ଦିନଟି। ଆପଣମାନେ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। ମିଥୁନ ରାଶି, ସରି, ଏ ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ମନ କଷ୍ଟ ରହିଛି। ବିଭିନ୍ନ ପ୍ରକାର ବିଭିନ୍ନ ଦିଗରୁ ଆପଣଙ୍କ ମନ କଷ୍ଟ ରହିଛି। ଆପଣମାନେ ସତର୍କ ରହିବେ, ଟେନସନ୍ ନେବେ ନାହିଁ। ବଢ଼ିଆ ଦିନଟି। ଅବଶ୍ୟ ଦିନଟି ସୁରୁଖୁରୁରେ ଅବଶ୍ୟ ଅତିବାହିତ ହେବ, ଫେର ବି ଦୁଃଖ ଆସିବ, ମନ କଷ୍ଟ ରହିବ। ଓମ୍ ମାଧବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ବହୁତ ବଢ଼ିଆ ଦିନଟି। ଶ୍ରୀଚନ୍ଦ୍ର, ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ବସ୍ତ୍ର ପ୍ରାପ୍ତି ଏବଂ ପ୍ରେମ ପ୍ରେରଣା ଦୃଷ୍ଟି ଦିନଟି ମଧ୍ୟ ଭଲ। ଆପଣମାନଙ୍କର ଦିନଟି ବହୁତ ବଢ଼ିଆ। ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦ୍ୱାଦଶ ଚନ୍ଦ୍ର କାରଣରୁ ଅବଶ୍ୟ ଖର୍ଚ୍ଚ ଯୋଗ ଅଛି, କିନ୍ତୁ ଦିନଟି ରଙ୍ଗିଲା ରଙ୍ଗିଲା, ମନ ଭଲ ରହିବ, ରୋମାଣ୍ଟିକ୍ ରହିବ, ଖୁସିବାସିର ଦିନଟି ଅତିବାହିତ ହେବ। ବଢ଼ିଆ ଦିନ, ଖର୍ଚ୍ଚ ଅବଶ୍ୟ ଅଛି। ଏହା ଥିଲା ତ ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର କେଇ ପଦ ବାଣୀ। ପରମ ମଙ୍ଗଳ ଏ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧୀ ପ୍ରାଣ ନାଶେ। ଯେ ପ୍ରାଣୀ ପରେ ହିଂସା କରି, ଦେବତା ପୂଜି ସେ ନ ତରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଇ। ବୋଲ ଆଣ୍ଡ ଗବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଆଉ ଟିକେ ଆଗକୁ ଯିବ। ଆପଣମାନଙ୍କୁ ଆମେ ରିସର୍ଚ୍ଚ କରି କିଛି କିଛି ନୂଆ କଥା ଜଣେଇବୁ ଗୀତା, ଭାଗବତ, ଭଜନ ମାଧ୍ୟମରେ। ଜୟ ଜଗନ୍ନାଥ, ନାରାୟଣ ସ୍ୱାମୀଙ୍କର ଜୟ।